ଭାଇମାନେ, ଏବେ କ'ଣ ଶୁଣାଯାଉଛି ନ୍ୟୁଜ୍ରେ ଯେ ଓଡ଼ିଶା ସରକାର ଓଡ଼ିଶାରୁ ଗୁଟକା, ପାନ ମସଲା ଆଦି ବ୍ୟାନ୍ କରିବେ। ଯାହା ହଉ, ସ୍ୱାଗତ ଯୋଗ୍ୟତ କଥାବାର୍ତ୍ତା। ବ୍ୟାନ୍ ହେଇପାରିଲେ ତ ଭଲ କଥା, ସମାଜ ପାଇଁ ହିତକର କଥା। କିନ୍ତୁ ଆଜ୍ଞା, ଏଇଟା କଥାରେ କହିଲେ କି କାମରେ କରି ଦେଖିବେ, ସେଇଟା ମୋତେ ଲାଗି ଲାଗୁନି। ଫ୍ୟାକ୍ଟ୍ରି ବନ୍ଦ କରିବେ ନା ଦୋକାନ ମାନଙ୍କରୁ ବନ୍ଦ କରିବେ, ଏଇଟା ହିଁ ସନ୍ଦେହ। କାରଣ ବହୁତ ଭିଡ଼ିଓ ଦେଖାଯାଇଛି ଯେ ସବୁ ଅଧିକାରୀମାନେ ଦୋକାନରୁ ଆସିକି ସବୁ ଚାନ୍ଦା ଭଲ ଭାବରେ ଆଦାୟ କରୁଥିଲେ। ତ ଫାଇନ୍ ଦିଅ, ତୁମେ ଗୁଟକା ବିକୁଛ। କମ୍ପାନୀ କି ବନ୍ଦ କରିପାରିବେନି। ତଥାପି ବନ୍ଦ ଯଦି ହୁଏ ତ ଭଲ କଥା। କିନ୍ତୁ ଆଜ୍ଞା, ପଇସା ତ ଯାହା କିଛି ବଞ୍ଚିଛି, ଆମ ଭଳିଆ ଗୁଟକା ମୁଁ ଖାଉଛି, ଆମ ଭଳିଆ ଲୋକଙ୍କର ପଇସା ବଞ୍ଚିଯିବ କିଛି, ଭଲ କଥା। କିନ୍ତୁ ଆଜ୍ଞା, ମଦଟା କେବେ ବନ୍ଦ ହବ? ନାଇଁ, ସେଟା ବନ୍ଦ କରିପାରିବେନି ସାର୍। କାହିଁ କହିଲ? ମୋଟା ଅଙ୍କର ରାଜସ୍ୱ ଆଦାୟ ହେଉଛି ନା। କେତେ ଲୋକ ସେଟା ବଞ୍ଚୁଛନ୍ତି କହିଲେ? ସରକାର ବଞ୍ଚୁଛନ୍ତି, ସେ ଚାଖଣା ମାଣା, ହେ ବୋତଲ ଗୁଛିଆ ବାଲା, ଗିଲାସ ବାଲା, କେତେ କ'ଣ ସେଥିରୁ ବଞ୍ଚୁଛନ୍ତି। ସେଥିରୁ ତମେ ମୋଟା ଅଙ୍କର ଫାଇନ୍ ବି ଆଦାୟ କରୁଛ। ଗାଡ଼ି ଚଲେଇଲା ବେଳେ ମଦ ଖାଇକି, ଗୁଟକା ଖାଇକି କ'ଣ କ'ଣ କେହି କେହି ଫାଇନ୍ ଦେବ ନା? ପାନ କେହି ଖାଇକି ଫାଇନ୍ ଦେବ ନା? ପାନ ଗୁଟକା ଖାଇ ନିଶା ହେଇଯିବ ଯେ ଯାଇ ଗାଡ଼ି ଚଲେଇଲା ବେଳେ ସେ ଯାଇ ଫାଇନ୍ ଭରିବ? ହେଇପାରିବନି ନା। ମଦଟାକୁ ଚାଲୁ ରଖ, ସେଇଟାର ମୋଟା ଅଙ୍କର ଆଦାୟ ଆମର ହବ। ତାପରେ ଆଉ ଗୋଟେ କଥା, ଆମ ଯେଉଁ ପଇସା ଗୁଡ଼ାକ ନେଉଛୁ ଆମ ସବୁ ଲୋକମାନେ, ସୁଭଦ୍ରା ଯୋଜନା, କାଳିଆ ଯୋଜନା ଇତ୍ୟାଦି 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 ଯୋଜନା, ସେ ପଇସା କେଉଁଠୁ ଆଇବ? ଏଟା ବି ବିଚାର କରିବା ନା। ଆଉ ତେଣୁ ସାଧାରଣ ଲୋକ ଟିକେ ଭଲସେ ବୁଝ ଭାଇ। ଯେଉଁ ସରକାର ଆସୁ, ଏ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁ ସରକାର ଆସୁ ଭାଇ, ତମେ ସାଧାରଣ ଲୋକ ଭୋଟ ଦଉଛ, ଭଲସେ ବୁଝ। ସରକାର ଭାଇ କେହି କାହାର ନୁହଁ, ହେଲା କି? ତମଠୁ ନେବେ, ତମକୁ ଦେବେ। ଏଇ ହଉଛି ଆମ ଦୁନିଆ ଭାଇ, ଏଇ ଆମ ଇଣ୍ଡିଆ।